ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମକୁ ସମସ୍ତଙ୍କୁ ଇଚ୍ଛା ହେଇଗଲା ପାଲକ ପୁରୀ ଖାଇବାକୁ। ସେଥିପାଇଁ ବାଡ଼ିର ହେଇଥିଲା ପାଳଙ୍ଗ ଶାଗ। ତାକୁ ଆମେ ଆଣି, ବାଛି, କାଟି, ଭଲ ଭାବରେ ଧୋଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ। ତା ସେଥିପାଇଁ ଆମେ ନେଇ ଆସିଲୁ ଅଟା। ଅଟା ଉପରେ ଲୁଣ, ଲୁଣ ଉପରେ ମେଥି ପତ୍ର, ମେଥି ପତ୍ର ଉପରେ ତେଲ, ତେଲ ଉପରେ ବଟାଟିକୁ ଆମେ ଢାଳି ଦେଇ ଭଲ ଭାବରେ ଗୋଳେଇଲୁ। ତାପରେ ମୋ ନେନେ କହିଲା, "ମାମା, କେତେବେଳେ ପୁରୀ ତିଆରି ହବ? ମୁଁ ଖାଇବି।" ମୁଁ କହିଲି, "ଜଲ୍ଦି ତିଆରି ହେଇଯିବ, ତୁ ଛାନିଆ ହନି।" ମା ତାଙ୍କର ତେଲ ପ୍ୟାକେଟ୍ ସବୁ ଥିଲା, ସେଗୁଡ଼ାକୁ ଭଲ ଭାବରେ ନିଗେଡ଼େଇ ଦେଲେ, କାରଣ ତେଲ ପ୍ୟାକେଟ୍ ଆମର ଦୋକାନରୁ ଆସିଥିଲା ନା, ସେଥିପାଇଁ। ମୁଁ ଭଲ ଭାବରେ ଅଟାଟିକୁ ଚକଟି ଦେଲି। ଚକଟି ସାରିଲା ପରେ ଜାମଣିକୁ କହିଲି, "ଜାମଣି, ଭଲ ଭାବରେ ଟିକେ ଗଳି କରିଦିଅ।" ସିଏ କହିଲା, "ମୁଁ ଦିଦି ହେଇ ଏଇଭଳିଆ ଗଳି ତିଆରି କରିଦେଉଛି।" ମୁଁ କହିଲି, "ଯାହା କରୁଛୁ କର, କିନ୍ତୁ ଶୀଘ୍ର ଗୋଲ ଗୋଲ ପୁରୀ ବେଲି ଦେ, କାହିଁକି ନା ମୋ ପୁଅ ଖାଇକି ସ୍କୁଲ ଯିବ।" ଜାମଣି ମୋର ପୁରୀ ବେଲିବାକୁ ଲାଗିଗଲେ। ପୁରୀ ବେଲିତେ ଲାଗିଗଲା ପରେ ମୋ ଗେହ୍ଲିମା ତା କାକି ସାଙ୍ଗରେ କହୁଛୁ, "କାକି, କେତେବେଳେ ତିଆରି ହେବ ପୁରୀ?" ମୋ ଜାମଣି କହିଲେ, "ଜମା ଛାନିଆ ହୁଅନି, ଏବେ ତିଆରି ହେଇଯିବ ପୁରୀ।" ତାପରେ ସିଏ ବେଲିବାକୁ ଲାଗିଗଲା। ମା ତାଙ୍କର କହିଲେ ଛାଙ୍କିବେ। ମୁଁ କହିଲି, "ମା, ତେଲ ଗରମ ହେଇନି, ତମେ ପୁରୀ ପକାଉନି।" ସେ କିନ୍ତୁ ପୁରୀ ପକେଇଦେଲେ। ଦେଖିଲା ବେଳକୁ ପୁରୀଟି ଭଲରେ ଫୁଲିଲା ନାହିଁ। ତାପରେ ମୁଁ କ'ଣ କଲି? ମୁଁ ଚାଲିଗଲି ପୁରୀ ଛାଙ୍କିବା ନାଗି। ତାପରେ ମା କହିଲେ, "ମୁଁ ତେଲରେ ପୁରୀ ପକଉଛି, ତୁ ଛାଙ୍କିଦେ।" ମୁଁ ତାପରେ ଚାଲିଗଲି, ଛାଣିଦେଲି। ଭଲ ଭାବରେ ଛାଣିଲି, ବହୁତ ସୁନ୍ଦର ସୁନ୍ଦର ଗୋଲ ଗୋଲ ପୁରୀ ହେଲା। ବହୁତ ଗୁଡ଼ା ପୁରୀ ଝଟପଟ କରିକି ଛାଙ୍କିଦେଲି। ତାପରେ ଆମେ ଚାଲିଗଲୁ ଖାଇବା ପାଇଁ। ମୋ ଜାମଣି ତାଙ୍କର ସଜ କଲେ ସବୁ। ମୁଁ ଏଠି ଛାଙ୍କି ସାରିକି ଗଲି ଖାଇବା ପାଇଁ ବସିବାକୁ। ପୁରୀ ଗୁଡ଼ାକ ଗୋଲ ଗୋଲ ଯେ ହେଇଥିଲା, ଦେଖିକି ଭାରି ଭଲ ଲାଗିଲା। ତାପରେ ସିଏ ଖାଇବାକୁ ଲାଗିଲା। ମୁଁ କହିଲି, "ଖା ତ, କେତେ ଟେଷ୍ଟି ହେଇଛି ଦେଖି।" ସିଏ ଖାଇକି କହିଲା, "ଦିଦି, ବହୁତ ଟେଷ୍ଟି ହେଇଛି।" କହିଲା, "ତମେ ଟିକେ ଖାଅ ତ ଦେଖି।" ମୁଁ କହିଲି, "ହଉ, ଦେ ମୋ ପାଟିର।" ଦେଇ ମୋତେ ସିଏ ଖୋଇଦେଲା। ଖୋଇ ସାରିଲା ପରେ ମୋତେ ଭାରି ଟେଷ୍ଟି ଲାଗିଲା। ଆଉ ସମସ୍ତେ ବି ବସିଥିଲେ, ସେମାନେ ବି ଖାଇଲେ। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା? ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟର ନିହାତି ଜଣାଇବେ। ଜୟ ଜଗନ୍ନାଥ।